ବ୍ରହ୍ମବରଦା ବାଳିକା ବିଦ୍ୟାଳୟର ମୁଖ୍ୟ ରାସ୍ତା ବେଶିକରି ବିଭିନ୍ନ ବିଦ୍ୟାଳୟ ଶିକ୍ଷାର୍ଥୀ ଯିବା ଆସିବାର ବାଟ। ଏହା ବ୍ରହ୍ମବରଦା ବାଳିକା ଉଚ୍ଚ ବିଦ୍ୟାଳୟ ନିକଟବର୍ତ୍ତୀ ମୁଖ୍ୟ ରାସ୍ତା ଡାକଘରକୁ ସଂଲଗ୍ନ କରୁଛି। ରାସ୍ତାରେ ବିଦ୍ୟାଳୟର ପିଲାମାନେ ଯିବା ଆସିବା ନାହିଁ ନଥିବା ଦୁଃଖ ଭୋଗୁଛନ୍ତି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ସୁଖ ଦୁଃଖ ସହଯୋଗର ହାତ ବଢ଼ାନ୍ତି ନାମାଜି ଭାଇ। ସମସ୍ତଙ୍କ ଚଲାପଥକୁ ସୁଦୃଢ଼ କରିବା ସହିତ କମଳମତି ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ସମାଜସେବୀ ନାମାଜି ଭାଇ ଅଣ୍ଟା ଭିଡ଼ିଛନ୍ତି। ଆଜ୍ଞା, ବାଲି ପକେଇବାର ଉଦ୍ଦେଶ୍ୟ ହେଉଛି, ମୁଁ ଦେଖୁଛି ବହୁତ ଦିନ ହେଲା ସ୍କୁଲ, ଆମର ଗାର୍ଲସ ସ୍କୁଲ ଅଛି, ଆମର ଏଇଟା ମଝିରେ ରହିଛି, ଚାରିପଟୁ ଆମର ପିଲା ଏପଟେ ଯାଆନ୍ତି। ମୁଁ ଅନେକ ଥର ଦେଖିଛି ପିଲାମାନେ ପାଣିରେ ବସିକି ଯାଆନ୍ତି, ଆଉ ଅନେକ ଲୋକ ବି ମୁଁ ଦେଖିଛି, ଖବର ପାଇଛି ଯେ ଲୋକ ପଡ଼ିଯାଆନ୍ତି। ଜଣେ ଆମର ଚାରଣଗଡ଼ ଗୋଟେ ଝିଅ ପଡ଼ିଗଲା, ତାର ମୁଣ୍ଡରେ ଫାଟିଗଲା। ଏସବୁ ଦେଖିକି ମୁଁ ଦେଖିଲି କିଛି ଆମର ପିଲାଙ୍କର କି ଆମର ଲୋକଙ୍କର ସେବା ହେଇଯାଉ, ସେଇ ମନବୃତ୍ତିରୁ ବାଲିଟା ପକେଇକି ମାନେ ଗୋଟେ ସାଇଡ଼ରେ ବାଟି ପକେଇଦେଲେ ପିଲା ଯିବା ଆସିବା ସ୍କୁଲକୁ କରିପାରିବେ। ଏଇ ଯୋଉ ପାଣି ଜମି କେତେ ଦିନ ହେଲାଣି ଜମିଲାଣି? ଏଇଟା ଆଜ୍ଞା ଏଇ ଯୋଉ ବର୍ଷା ପୁରା ହେଲା ସେବେଠୁ ମାନେ ପାଣି ହେଉଛି। ଆଗରୁ ଆଜ୍ଞା ଦେଖିଲୁ, ଅପେକ୍ଷା କଲୁ, ତାପରେ ବି ଆଉ କିଛି ଲୋକ ବି ଆମର ମେମେଲ ପାଖକୁ ଆମର ମାନେ ଇଏ କରିଥିଲେ କି କାମଟା ହେଇଯିବ ବୋଲି ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲାନି। ଦୀର୍ଘ ଦିନ ହେଲା ଏଇ ରାସ୍ତାଟା ସେଇଭଳିଆ ଅଚଡ଼ା କଚଡ଼ାରେ ପଡ଼ିଯାଇକି ରହିଛି। ସେଇ ଆଡ଼େ ପ୍ରଶାସନକୁ ଅନେକ ବାର କୁହାଗଲା କି ଭାଇ ଏଟାକୁ ଟିକେ ଟିକେ ଦେଖ, କେହି କିଛି ଦେଖୁନାହାନ୍ତି କି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମର ଲାଇଭ।